ଚାଲରେ ଯାଇଛୁ ଫସିଲ ସୁନାଇଲିସି କାହିଁକି ଛେ ହେଉ ଛାଟି ପିଟିଲ ସୁନାଇଲିସି ମୁଁ ଆଣିଛି ପିରତି ରାଶି ତତେ ବାନ୍ଧିବି ସେଥିରେ କଷି କହ କେମିତି ଯିବୁ ତୁ ଖସିଲ ସୁନାଇଲିସି ଚାଲରେ ଯାଇଛି ଫସି ସୁନାଇଲିସି ତୋ ପିରତିରେ ଗଲି ରସି ସୁନାଇଲିସି ମୋ ବୟସଟା ଥିଲେ କଷି ଆଉ ପାରୁନି ସେ ଦୂର ଖସି ମତେ ରଖିବୁ କରି ସାଇତି ସୁନାଇଲିସି ମୋ ଜାଲରେ ଯାଇଛୁ ଫସିଲ ସୁନାଇଲିସି ମତେ ରଖିବୁ କରି ସାଇ